ମୁଁ ଆଜି କିଛି ଫଳମୂଳ ଆଉ କିଛି ତରକାରୀ କିଣିବାକୁ ଯାଇଥିଲି। ତାପରେ ମୁଁ ମୋର ଫଳମୂଳ କିଣି ସାରିଲି। ତାପରେ ଆସିନା ପନିପରିବା କିଛି କିଣିବି ନା କହିକି ମୁଁ ପନିପରିବା ଯାଇକି ଆସିଲି। ପନିପରିବା ବି କିଣି ସାରିଲି। ତାପରେ ମୁଁ ମୋ ଘରକୁ ଗଲି। 2ଟା ଝୁଡ଼ି ଆଣିଲି। 2ଟା ଝୁଡ଼ିରେ ଗୋଟେ ଥିରେ ପନିପରିବା ରଖାହେବ ଆଉ ଗୋଟେ ଥିରେ ଫଳମୂଳ ରଖାହେବ। ତ ମୁଁ ମୋ ଫାଷ୍ଟ ଫଳମୂଳକୁ ରଖୁଛି। ତାପରେ ଏଇଟା କି ଫଳ କହିବେ ତ? ତାପରେ ମୁଁ ମୋର ତରଭୁଜ ଗୋଟେ ଆଣିଥିଲି। ତରଭୁଜ ମୋର, ତରଭୁଜ ମାନେ ମୋର ଭାରି ଫେଭରାଇଟ୍। ଆଉ ତରଭୁଜ ଆଣିଥିଲି। ତରଭୁଜ ରଖି ସାରିନା ସବୁ ଫଳମୂଳକୁ, ତାପରେ କିଛି ପନିପରିବା ଏମିତି ଆଣିଥିଲି, ଜହ୍ନି, ମୂଳା, ତା ସହିତ ଏମିତି ବହୁତ କିଛି ଆଣିଛି। ବିନ୍ସ ବି ଆଣିଛି। ଏମିତି ମିକ୍ସ ଆଣିଛି। ବେଙ୍ଗଲୋରରେ କ'ଣ କହିଲେ, ମିକ୍ସ ମିଳିଯାଏ। ମିକ୍ସ ଆଣିବ ମାନେ ସେଇଟା ଭଲ ବି। କେଜି 100 ଟଙ୍କା। ଆଳୁ, ବାଇଗଣ, ଏମିତି କିଛି ବିନ୍ସ, ଜହ୍ନି, ମୂଳା, କ୍ୟାରେଟ୍, ଏସବୁ ମିଶିଯାଏ, ମିଶିକି ଅଣା ହୁଏ। ତ ମୁଁ ସେମିତି ହିଁ କିଛି ଆଣିଥିଲି। ଦେଖିପାରୁଥିବେ, ସବୁ ରଖିଛି ନା ମୁଁ କେମିତି। ଦେଖନ୍ତୁ। ବାଏ, ରହୁଛି। ଆଉ ଗୋଟେ ଭିଡ଼ିଓରେ ଦେଖା ହେବା ନେକ୍ସଟ।